ଆଗଲପୁରରେ ବିକାଶ ବାହନ ରଥକୁ ବିପୁଳ ଭାବେ ସମର୍ଥନ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଆଗଲପୁରରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ମିନି ଷ୍ଟାଡିୟମରେ ବ୍ୟାପକ ଭାବେ ପାଳନ କରାଯାଇଛି। ପ୍ରଥମେ ରଥକୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସ୍ୱାଗତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ବିଭାଗ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ପର୍ବରେ ଯୋଗଦାନ କରିଥିଲେ। ମନ୍ତ୍ରୀଙ୍କୁ ଆଗଲପୁର ବସ୍ଷ୍ଟାଣ୍ଡରୁ ସ୍ୱାଗତ କରାଯାଇ ମଣ୍ଡପକୁ ପାଛୋଟି ନିଆଯାଇଥିଲା। ଏହି ମଞ୍ଚରେ ବିଡିଓ ମହାପାତ୍ର କୁଲଦୀପ ମହାନ୍ତି, ଆଗଲପୁର ତହସିଲଦାର ନବୀନ କିଶୋର ପାଢ଼ୀ, ସମାଜସେବୀ ସନାତନ ସାହୁ, ବିଜ୍ଞାନ କଲେଜ ପୂର୍ବତନ ଅଧ୍ୟକ୍ଷ ଜୟନ୍ତ ସିଂହଦେଓ, ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ ମେହେର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ସଭାରେ ପ୍ରଥମେ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା 242 ଜଣଙ୍କ ପାଇଁ ତାଙ୍କ ଆତ୍ମାର ଶାନ୍ତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସଭା ଆରମ୍ଭ କରାଯାଇଥିଲା। ବ୍ଲକର ଜଳ ଓ ପରିମଳ ଯନ୍ତ୍ରୀ ଦୁର୍ଗା ପ୍ରସାଦ ମିଶ୍ର ପରିଚାଳନା କରିଥିବା ବେଳେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବର୍ତ୍ତମାନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଦୃଢ଼ ବଳିଷ୍ଠ ବିକାଶ ଶାସନର ପ୍ରମାଣ ଦେଇପାରିଥିବା ଯୋଗୁଁ ତାହା ପାଳନ କରିଥିବା ଦଳୀୟ ତଥା ଶାସନରେ କର୍ମକର୍ତ୍ତାଙ୍କ ସୂତ୍ରରୁ ପ୍ରକାଶ। ଏହି ସଭାରେ ଅତିଥିମାନେ ନିଜ ନିଜ ମନ୍ତବ୍ୟ ପ୍ରଦାନ କରିଥିବା ବେଳେ ଶାସନର ଓଡ଼ିଶା କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଡବଲ ଇଞ୍ଜିନ୍ ସରକାରଙ୍କ ନିର୍ବାଚନ ସମୟରେ ଲୋକଙ୍କୁ ଦେଇଥିବା ଇସ୍ତାହାର ପୂରଣ କରି ଆସିଥିବାରୁ ତାହା ବ୍ୟାଖ୍ୟା କରିଥିଲେ। ଏ ମାଧ୍ୟମରେ ଓଡ଼ିଶା ସରକାରଙ୍କ ଭିଡ଼ିଓ ଦ୍ୱାରା ଲୋକଙ୍କୁ ସଚେତନ ବାର୍ତ୍ତା ଦେଖାଇଥିଲେ। ଏହି ସମାବେଶରେ ଆଶା, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ମହିଳାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। Bureau report, news rail.